ଜୟ ଜଗନ୍ନାଥ ଜୟ ମା ତାରିଣୀ ହୋପ୍ ଅଲ୍ ଆର୍ ଡୁଇଙ୍ଗ୍ ଗୁଡ୍ କେମିତି ଅଛନ୍ତି ଭଲ ଅଛନ୍ତି ନା ଏମିତି ଭଲ ଥାଆନ୍ତୁ ଝକସିଆ ଥାଆନ୍ତୁ ତ ଆଜି ଏତେ ମାସ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି କାହିଁକି ନା ମୁଁ ଥିଲି ବାହାରେ ଏବେ ମୁଁ ଘରକୁ ଆସିଯାଇଛି ତ ଆଜି ଟାଇମ୍ ହୋଇଗଲାଣି 9:12 ତ ଟାଇମ୍ ହୋଇଗଲାଣି ଆମର 9:12 ଆଣ୍ଡ ଏବେ ଆମେ ସବୁ ରେଡ଼ି ହେଉଛୁ କାହିଁକିନା ଆଜି ଆମେ ଯିବୁ ଗୋଟେ ଏମିତିକା ଜାଗାକୁ ଯେଉଁଠିକି ଯିବା ପାଇଁକା ମୁଁ ୱେଟ୍ କରିଥିଲି 2 months କି ଆହୁରି ବେଶୀ ହେଇଯିବ ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ନ୍ତୁ ଆଣ୍ଡ ଆଗକୁ ବଢ଼ିଲେ ସିନା ଜାଣିବେ ଆମେ କେଉଁଠିକି ଯାଉଛୁ ହଁ ତ ଲେଟ୍ସ ଗୋ ଆଣ୍ଡ ଆଜି ପାଗଟା ବି ବହୁତ ମସ୍ତ ଦେଇଛି ହଁ ମୁଁ ତ ପ୍ରଥମେ ଗ୍ରାସ ଭାବୁଥିଲି ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ ଆଉ ଭିତରୁ ତ ଫୋନ୍ ହେଲା ନାହିଁ ସମସ୍ତେ ଜାଣିଛନ୍ତି ତ ଏବେ ଆମେ ଟିକେ ରୋଡ୍ କ୍ରସ୍ କରିକି ଟିକେ ଜୁସ୍ ବଗେରା ପିଇବା ଆମେ ଏବେ ଖାଇ ପିଇକି ଆସିଗଲୁ ମୁଁ ଖାଇବା ବ୍ଲଗ୍ ବନେଇ ପାରିଲିନି କାହିଁକିନା ବହୁତ ଜୋରରେ ଭୋକ ଲାଗୁଥିଲା ଖରାରେ ପୁରା ବାର ବାଜିଲାଣି ଖରାରେ ବାର ବାଜିଲାଣି ତ ଏବେ ଆମେ ଟିକେ ମୁଁ ବସିଯାଇଛି ଆଉ ସମସ୍ତେ ଛିଡ଼ା ହେଇଛନ୍ତି ତ ବାବା ଯାଇଛନ୍ତି ସେ ସମ୍ବଲପୁର ସେ ଏବେ ଆମେ ଆମ ଘରକୁ ଚାଲୁ ସୋ ଲେଟ୍ସ ଗୋ 6 hours later ଫର୍ଷ୍ଟ ଆଗେ ଟିକେ ମୁଁ ଗଛରେ ପାଣି ଦେବି ହେଲା ଥକିକରି ଉପରକୁ ଆସିକି ଆଣ୍ଡ ଆମ ମକା ଗଛରେ ମକା ହେଇଛି ଏଡ଼ିକିରେ ମୋର ଗଛରେ ବି ପାଣି ଦିଆ ହେଇଗଲା ମୁଁ ଗଛରେ ପାଣି ଦେଇଦେଲି ଆଣ୍ଡ ଯେଉଁ ମକା ଦେଖ ଫୁଲ ଇଛ ମକା ଫୁଲ ଆଣ୍ଡ ଇଏ ଫୁଲ ହେଇକି ଏଥିରେ ମକା ବି ହେଇସାରିଲାଣି ମାନେ ହେଇସାରିନି ବାସ୍ ମାନେ ଛୋଟଟେ ହେଇଛି ପୁରା କୁନୁଟେ ହେଲା ଆଣ୍ଡ ଏଠି ଭେଣ୍ଡି ଏଠି ଗୋଟେ ହେଇଛି ଏଠି ଗୋଟେ ହେଇଛି ଆଣ୍ଡ ଇଏ ତ ମନ୍ଦାର ଫୁଲ ଗଛ ଆପଣମାନଙ୍କୁ ଦେଖେଇବି ଥିଲି ମୁଁ ହେଲା ଆଣ୍ଡ ଏଠି ବି ଭେଣ୍ଡି କଢ଼ ହେଇଛି ଭିତରେ ବି ଭେଣ୍ଡି ଫୁଲ ହେଇଛି ଆଣ୍ଡ ଏଠି ବି କଢ଼ ହେଇଥିଲା ଦେଖନ୍ତୁ କେତେ ସୁନ୍ଦର ରେନ୍ବୋ ଗୋଟେ ପଡ଼ିଛି ଆଉ ମାନେ ଆମ ଘରର ସାମ୍ନାସାମ୍ନି ହେଲା ୱାଓ ଜୟ ଶ୍ରୀରାମ ହନୁମାନ ପତାକା କତିରେ ବସିଥିଲା ଖା ଧରିକି ପିଜୁଳି ପାଚିଛି ପିଜୁଳି ଖା ହଁ ମୁଁ କରିଦେ ପିଜୁଳି ପାଚିଛି ଖା ଖା ହଁ ଗୁଡ୍ ଖା ଖାଇଦେଇକି ପଳେଇବୁ ଛୁଆ ଅଛନ୍ତି ନା ଏଇଠି ଦେଖନ୍ତୁ